ଉପରେ ପ୍ରତାପ ଜେନା ଅଛନ୍ତି, ପାଞ୍ଚ ପାଞ୍ଚଟା ହତ୍ୟା କରୁଛନ୍ତି। ଯଦି ପ୍ରକୃତ ହତ୍ୟା ମହାଙ୍ଗାରେ ଖୋଜାଯାଏ, ପ୍ରତାପ ଜେନାଙ୍କ କେତେ ହତ୍ୟା କରିଛନ୍ତି ତାର କିଛି କଳ୍ପନା ନାହିଁ। ଆଉ ବହୁ ଜନକଳଙ୍କାରୀରେ ବି ମଧ୍ୟ ସେ ଲିପ୍ତ ଥିଲେ। ଏବଂ ଗତ କିଛି ଦିନ ତଳେ ଆପଣ ବି ଜାଣିଥିବେ, ଯେଉଁ ଜଣେ ନବମ ଶ୍ରେଣୀ ଛାତ୍ରୀ କି କିଭଳି ଭାବରେ ହତ୍ୟା କରାଗଲା, ସେଥିରେ ଯିଏ ପ୍ରତାପ ଜେନାଙ୍କର ଖାସ ଅନୁଗତ ଶରତ ନାୟକ, ଯିଏ ମଧ୍ୟ ଗିରଫ ହୋଇଥିଲେ ଏବଂ ଜେଲ ମଧ୍ୟ ଯାଇଥିଲେ, ତା ଦେହରେ ମଧ୍ୟ ପ୍ରତାପ ଜେନାଙ୍କର ସମ୍ପୃକ୍ତି ଥିଲା। ଏମିତି ବହୁ ହତ୍ୟାକାଣ୍ଡରେ ପ୍ରତାପ ଜେନା ସମ୍ପୃକ୍ତି ଥିଲେ। ଏବଂ ବିଜୁ ଜନତା ଦଳରୁ ତାଙ୍କ ଯେଉଁ ଏ ଭ୍ରଷ୍ଟାଚାରୀ ସରକାର ଥିଲା, ତାଙ୍କୁ ମହାଙ୍ଗାରେ ପୁନର୍ବାର ପାଣ୍ଡିଆନ ସୁରକ୍ଷା ଦେଉଥିଲେ। ପାଣ୍ଡିଆନଙ୍କ ଆପଣ ଦେଖିଥିବେ, ମୁଁ ଗୋଟେ ଫଟୋ ଆପଣଙ୍କୁ ଦେଉଛି ଯେ ପାଣ୍ଡିଆନଙ୍କୁ କିଭଳି ଭାବରେ କିଭଳି ଭାବରେ ଜଣେ ଆଇଏଏସ୍ ଅଫିସରକୁ ଏବଂ ଜଣେ ଅଣ ଓଡ଼ିଆ ତାମିଲ ଅଫିସରକୁ ଆମ ଓଡ଼ିଆଙ୍କ ସ୍ୱାଭିମାନକୁ କ୍ଷୁଣ୍ଣ କରି କିଭଳି ଭାବରେ ତା ପାଦ ଚାଟୁଥିଲେ, ତା ସେ ଫଟୋଟା ମୁଁ ଆପଣଙ୍କୁ ଦେଉଛି, ସାରା ରାଜ୍ୟବାସୀ ବି ମଧ୍ୟ ଦେଖିବେ। କିନ୍ତୁ କେବଳ ଏଇ କ୍ଷମତା ଲୋଭରେ, ଯେହେତୁ କାଳେ ସେ ଏତେ ହତ୍ୟା କରିଛନ୍ତି, କାଳେ ଏ ସରକାର ବଦଳି ଗଲେ ନିଶ୍ଚିନ୍ତ ଭାବରେ ସେ ଗିରଫ ହେବେ, ଜେଲ୍ ଯିବେ। ଆଉ ଏବେ ତୁମକୁ କୌଣସି ପରିସ୍ଥିତିରେ କେହି ଅଟକାଇ ପାରିବେ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।